ଜାଣି ସାରିଲାଣି ଯେ କିଛି ଗୋଟିଏ ବଡ଼ ଅଘଟଣ ଘଟିବା ପାଇଁ ଯାଉଛି। ପୂର୍ବରୁ ଯାହା କରୁଥିଲା, ପାକିସ୍ତାନ ସମାନ ପ୍ରକାର କାମ କରିବ। ଯୁଦ୍ଧ ଆସିଲେ ଆର୍ମି ସର୍ବେସର୍ବା ହେଇଯିବ, ଲୋକଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେବ, ରାଜନୈତିକ ସ୍ଥିତିରେ ସ୍ଥିରତା ରହିବ ନାହିଁ। ଅନ୍ୟପଟେ କୁହାଯାଉଛି, ଆସିମ ମୁନିର ସବୁ ପ୍ରକାରର ଚେଷ୍ଟା ଏବଂ ପ୍ରଚେଷ୍ଟା କରିସାରିଲେଣି। ଖୁବ୍ ଶୀଘ୍ର ସେ ଦେଶର ମୁଖ୍ୟ ହେବା ପାଇଁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ପାକିସ୍ତାନ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ସହିତ ଅର୍ଥନୈତିକ ଏବଂ ରାଜନୈତିକ ସ୍ଥିତି ତ ଆଗରୁ ବିଗିଡ଼ିଥିଲା, କିନ୍ତୁ ଏବେ ଛାନିଆ ହେଇ ହେଇ, ଡରି ଡରି ଆହୁରି ପରିସ୍ଥିତିକୁ ଖରାପ କରିଦେବା ପାଇଁ ଯାଉଛନ୍ତି ଆସିମ ମୁନିର। ସେନା ମୁଖ୍ୟ ଆସିମ ମୁନିର କିଛି ଦିନ ଲୁଚିଥିବା ବେଳେ ଏବେ ବାହାରକୁ ବାହାରି ଆସିଛନ୍ତି। ବାହାରକୁ ବାହାରିବା ପରେ